ଉଠିଗଲେ ପାଇଖାନା ଟଙ୍କା। ଶୌଚାଳୟ ନିର୍ମାଣ ନହୋଇ ହୋଇଛି ବିଲ। ହିତାଧିକାରୀଙ୍କ ନାଁରେ ଉଠିଛି ଟଙ୍କା। ଆଟିଆଇ ତଥ୍ୟରୁ ଦୁର୍ନୀତିର ଖୁଲାସା। ଭଦ୍ରକ ବାସୁଦେବପୁରରେ ପୁଣି ସାମ୍ନାକୁ ଆସିଲା ପାଇଖାନା ଦୁର୍ନୀତି। ପୂର୍ବରୁ ବ୍ରହ୍ମଣଗାଁ ପଞ୍ଚାୟତରେ ପାଇଖାନା ଦୁର୍ନୀତି ସାମ୍ନାକୁ ଆସିଥିବା ବେଳେ ଏବେ ପୁଣି ଚୂଡ଼ାମଣି ପଞ୍ଚାୟତରେ 50ରୁ ଉର୍ଦ୍ଧ ଲୋକଙ୍କ ନାଁରେ ଫଲ୍ସ ବିଲ୍ ଉଠାଇ ଟଙ୍କା ଆତ୍ମସାତ କରାଯାଇଛି ଆଉ ଏହାର ଖୁଲାସା କରିଛି ଆର୍‌ଟିଆଇ ତଥ୍ୟ। ପଞ୍ଚାୟତର ସାମାଜିକ କର୍ମୀ ବଂଶୀଧର ସେଠି ପାଇଖାନା ନିର୍ମାଣରେ ଘୋଟାଲା ହୋଇଥିବା ସନ୍ଦେହ କରି ଆର୍‌ଟିଆଇ ମାଧ୍ୟମରେ ସତ ଜାଣିବାକୁ ଚେଷ୍ଟା କରିଥିଲେ ଆଉ ତଥ୍ୟରେ ହିତାଧିକାରୀଙ୍କ ଅଜଣାତରେ 2019-20 ମସିହାରେ ଫାଇନାଲ ବିଲ୍ କରାଯାଇ ଟଙ୍କା ଉଠାଯାଇଥିବା କଥା ସାମ୍ନାକୁ ଆସିଛି। ଏହାଛଡ଼ା ଅନ୍ୟର ପାଇଖାନା ଦେଖାଇ ଆଉ ଜଣେ ବିଲ୍ କରିଥିବା ମଧ୍ୟ ଅଭିଯୋଗ ହୋଇଛି। 2 ବର୍ଷ ତଳେ ଥରେ ସରପଞ୍ଚ ଆସି ଆମ ଘରୁ ଆଧାର କାର୍ଡ ମାଗିକି ନେଲା। ତାପରେ 4-6 ଦିନ ପରେ ମୁଁ ଯାଇକି ପଚାରିଲି, ମୁଁ କହିଲି ଆଧାର କାର୍ଡ କ'ଣ ପାଇଁ ଦେଇଛନ୍ତି, ଆଉ ସେ କହିଲେ ଦରକାର ଅଛି ବୋଲିକି ଆମେ ସବୁ ଆଧାର କାର୍ଡ ଆସିକି ମାଗିଲୁ। ସେଇଦିନଠୁ ମୁଁ ଜାଣିଛି ତାହେଲେ ହେଉଛି କୌଣସି ଦରକାର କିମ୍ବା ପାଇଖାନା ଯେଉଁ ହେଉଛି ସେଇ ମାଧ୍ୟମରେ ଯାଇଛନ୍ତି ପାଇଖାନା ଫାଇନା କରିବେ। 2 ବର୍ଷ ହେଇଗଲା ଏପର୍ଯ୍ୟନ୍ତ କିଛି ତାର ଖୋଜ ଖବର ନାହିଁ। ଆର୍‌ଟିଆଇ ତଥ୍ୟରୁ ମୁଁ ଏହା ଜାଣିବାକୁ ପାଇଲି ଆଜି ଯେ ମୋ ନାଁରେ ହେଉଛି ପାଇଖାନା ପାଇଁ ବିଲ୍ ହେଇଛି, କିନ୍ତୁ ମୁଁ 2 ବର୍ଷ ପୂର୍ବରୁ ଏହା ହେଇଛି ଆଜି ମୁଁ ଜାଣିଲି, ଏବଂ ସେଥିପାଇଁ ମୁଁ କୌଣସି ବି ପଇସା ବି ପାଇନି କି କିଛି ବି ତଥ୍ୟ ବି ମୁଁ ଜାଣିନି ଯେ ମୋ ନାଁରେ ପାଇଖାନା ହେଇଛି ବୋଲି। ଆର୍‌ଟିଆଇ ଅନୁଯାୟୀ ଦେଖିଲି ଯେ ଚୁଡ଼ାମଣି ପଞ୍ଚାୟତରେ ବହୁ ଲୋକଙ୍କର ଘର, ଗୋଟେ ଗୋଟେ ଘରରେ 4-5 ଜଣଙ୍କର ପାଇଖାନା ବିଲ୍ ହେଇଛି, କିନ୍ତୁ ଗୋଟିଏ ହେଇଛି, 4ଟା ବିଲ୍ ହେଇନାହିଁ। ବହୁତ ଦୁର୍ନୀତି ଘଣ୍ଟା ଘରେ ଚୁଡ଼ାମଣି ଭିତରେ ପଞ୍ଚାୟତ ଅଛି। ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ପାଇଁ ଠିକା ସଂସ୍ଥା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସାମର୍ଥ୍ୟ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ହେଲେ ଏଥିରେ ବ୍ୟାପକ ଅନିୟମିତତା ହୋଇଛି। ଏଠି ପ୍ରଶ୍ନ ଉଠୁଛି, ହିତାଧିକାରୀ ଜାଣିନଥିବା ବେଳେ ତାଙ୍କ ନାଁରେ ପାଇଖାନା ବିଲ୍ ଉଠିଲା କେମିତି? ସେ ଜାଣିନାହାନ୍ତି କି ପାଇଖାନା କରିନାହାନ୍ତି? ତାହେଲେ ତଦନ୍ତ କରିବାକୁ ଯାଇଥିବା ବିଭାଗୀୟ ଯନ୍ତ୍ରୀ କେମିତି ପାଇଖାନା ସରିଥିବା ଦେଖିଲେ ଆଉ ବିଲ୍ କଲେ? ଏଥିରୁ ସ୍ପଷ୍ଟ ଯେ ଦୁର୍ନୀତିରେ ମୂଳଠୁ ଚୂଳ ସବୁ ସାମିଲ। ସେପଟେ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ସରପଞ୍ଚ ଓ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଆମ ପଇସା ଯିଏ ସାର୍ ଖାଇଛି, ସେ ପ୍ରକୃତରେ ଏଇ ରଙ୍ଗ ସେ ଯଦି ଲୋକଙ୍କୁ ହଇରାଣ କରିକି ସେ ପଇସା ଖାଇଯିବେ, ଗଭର୍ଣ୍ଣମେଣ୍ଟ ତାକୁ ଦଣ୍ଡ ଦେଉ। ମୁଁ ତ ସେବା ବୋଧ କିଛି କହିପାରିବିନି, କାରଣ ପାଇଖାନା କାମ ତ ଆଗରୁ ବି ଏବେ ବି ବହୁତ ଲୋକ କରନ୍ତି, ଆଉ ସେଟା ତ ଅନଲାଇନ୍ ହୁଏ, ତେଣୁ ସମସ୍ତଙ୍କ ସହିତ ଯେହେତୁ ମୋର ଭଲ ସମ୍ପର୍କ, ମୁଁ ସାଇନ୍ କରିକି ଦେଇଛି, କିନ୍ତୁ ମୁଁ ସେ ବାବଦ କିଛି କହିପାରିବିନି। ଯଦି କିଛି କ'ଣ ଦୁର୍ନୀତି ହେଇଛି ବୋଲିକି ଆପଣମାନେ କହୁଛନ୍ତି, ଆମେ ତାକୁ ତଦନ୍ତ କରିବୁ ଏବଂ ଯେଉଁମାନେ ପାଇବାକୁ ପ୍ରକୃତର ଯୋଗ୍ୟ ସେମାନଙ୍କ ପାଇଁ ଆମେ କ'ଣ ବ୍ୟବସ୍ଥା କରିବୁ ଆଉ। ଅଭିଯୋଗ ଆମ ପାଖକୁ ଫର୍ମାଲ କମ୍ପ୍ଲେନ୍ ଏପର୍ଯ୍ୟନ୍ତ କିଛି ଆସିନାହିଁ। ସେ ଭଦ୍ର ବ୍ୟକ୍ତିମାନଙ୍କୁ ଆମେ କଣ୍ଟାକ୍ଟ କରିବାକୁ ଆମ ଷ୍ଟାଫ୍ଙ୍କୁ କହିଛୁ, ଯେଉଁମାନଙ୍କୁ ଏକ୍ସେସ୍ ପେମେଣ୍ଟ ହେଇଛି ଆମେ ଗୋଟେ ଅଲରେଡ଼ି ଇନକ୍ୱାରି ଟିମ୍ ଗଠନ କରିଦେଇଛୁ ଯେ, ଏବଂ RWSS ସେଇଙ୍କର ନେଇକି ଇନକ୍ୱାରି କମିଟି ଗଠନ କରିଛୁ। BRC ତାଙ୍କୁ ସବୁ ପ୍ରକାର ଡକ୍ୟୁମେଣ୍ଟାରି ସପୋର୍ଟ ଦେବେ ଏଣ୍ଡ ଇନକ୍ୱାରି ପରେ ଯାହା କିଛି ଜଣାପଡ଼ିବ। ତେବେ ଖୁବ୍ ଶୀଘ୍ର ଘଟଣାରେ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।